नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपण मानको स्वागत करुची भाग्य भविष्य लाइफ को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जदि प्रश्न रहुची, समस्या रहुची, ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेमती कि आप माने जानिछंती, प्रत्येक दिन आम किसी विषय उपर आलोचना करछंती। वर्तमान समय रे शिक्षा, वृत्ति, चाकरी उपर आलोचना करछंती। आपंको शिक्षा केमती रहुची, आपंको शिक्षा क्षेत्र उत्तरोत्तर उन्नति केमती करछंती, से सब जिनस को विशेष भाव देखछंती। विशेष करे केम फील्ड को कले आपण बहुत भल सर्विस रो अपॉर्चुनिटी मिली परिबो। सर्विस रे बहुत समय आपण स्ट्रगल करछंती, सर्विस को नेकी सर्विस पाया पई अधिक स्ट्रगल करछंती आपण। से हिसाब से सर्विस पा ना, सर्विस अधिका समस्या क्रिएट होपको। से देखु कौन जग रोच बिजनेस करने आप मन भितर इच्छा रोचे, किंतु कौन बिजनेस करेंगे कन्फ्यूजन आसी जाऊँ आपण को। से विशेषकर देखो जतक कौन जग अच्छे बिजनेस करने आप मुन के स्ट्रंग अच्छे, कहीं मानसिक स्थिरता जी बहुत भल अच्छे आपतर तेल बहुत भल बिजनेस स्किल आपण र बिजनेस रे स्थिरता रहा भी डिशन ने बिजनेस बहुत पॉजिटिव रहीपर। किंतु देखो इनिशियली मून के स्ट्रंग अच्छी, लग्न केंग अच्छी, सेकेंड हाउस फिनान्स हाउस, सेकेंड हाउस मार्केटिंग हाउस, सेकेंड हाउस कमर्सील हाउस जदि स्ट्रंग अच्छी तेल बहुत भल आपे बिजनेस। बिजनेस प्लानेट बुध जदि स्ट्रंग अच्छे आप जतक बहुत भल मार्केटिंग स्किल आपतर रहुत भल कम्युनिकेशन आपे लोकों सहित, क्लाएंट सहित जहाँ भी बिजनेस करेंगे, जहाँ भी बिजनेस डिलिंग्स करेंगे बहुत पॉजिटिव रहीपर आपण को। देखो बिजनेस काराग्रह बुध जी स्ट्रंग अच्छी आप जतक बिजनेस हाउस जतक सेभेन्थ हाउस सप्तम स्थान बिजनेस हाउस जदि बिजनेस हाउस शुभग्रह प्रभाव रोचे तेल बिजनेस करने बहुत पॉजिटिव रदि बिजनेस हाउस नेगेटिव प्लानेट्र इनफ्लुएंस रोचे जमीक मंगल शनि राहु केतु सेभेन्थ हाउस पोजिशन नौ आपन स्ट्रगल करेंगे बिजनेस रे किछना किछि नेगेटिव हो जीवो। प्रत्येक समय रे बिजनेस को लेकिन किछना किछि समस्या आपन फेस करेंगे। जदि सेभेन्थ हाउस शुभग्रह प्रभाव रोचे चंद्रमा एवं आपंकर बृहस्पति शुक्र एवं बुध सेभेन्थ हाउस पोजिशन रखुंट, सेभेन्थ हाउस रोचे बहुत पॉजिटिव अच्छा तेल बहुत भल बिजनेस करूँ। बिजनेस जहाँ भी इन्वेस्ट करेंगे, बिजनेस जहाँ भी डिलिंग करेंगे बहुत पॉजिटिव रहा, बहुत भल फाइनेंशियल ग्रोथ आपन को मिल पार। देखो जतक कौन रोच बिजनेस विशेषकर बिजनेस काराग्रह सहित प्लानेट केमती रोचे, विशेषकर कौन प्लानेट आपको एसोसिएट रोचे बुध सहित कंजक्शन केमती कर। आज आलोचना करवा बुध सहित बृहस्पतिर जितेबाला कंजक्शन रोचे, बुध सहित बृहस्पतिर जितेबाला दृष्टि संबंध रोचे कौन बिजनेस आपड़ चयस करेंगे। बृहस्पति एजुकेशन काराग्रह, टीचिंग काराग्रह एवं ग्रोसरी रिलेटेड खाद्य सम्बन्ध जिनस को रिप्रेजेंट करे। जदि बृहस्पति आप जातक स्ट्रंग अच्छी विशेषकर टीचिंग रिलेटेड आपण बिजनेस करें, किसी इनिट्यूट करेंगे, आपण किसी स्कूल करेंगे, आपण शिक्षागत शिक्षा को लेकिन किसी आप संस्था करें बहुत पॉजिटिव रदि बृहस्पति आप जातक स्ट्रंग अच्छे, सेकेंड हाउस स्ट्रंग अच्छी, सेकेंड हाउस सहित बृहस्पति बुधर कंजक्शन होगी। विशेषकर देखो खाद्य सम्बन्ध पदार्थ को लेकिन आपण बिजनेस करूँ, ग्रोसरी आइटम को लेकिन विशेषकर बिजनेस करूँ बहुत भल रहा, बिजनेस रे बहुत भल ग्रोथ आपर। देखो बिजनेस काराग्रह सहित बिजनेस प्लानेट सहित केमती पोजिशन रखुंट अन्य प्लानेट जमीक सिग्निफिकेन्स र्लानेट्र से हिसाब से बिजनेस चयस करूँ आप बिजनेस रे ग्रोथ पाइपे, बिजनेस रे प्रॉपर हाइट आपण को मिल पार। बुध बृहस्पति जदि जातक स्ट्रंग अच्छी, बुध बृहस्पति जदि कंजक्शन करोस्कोप बुध बृहस्पति जदि दृष्टि रोचे आपस्कोप विशेषकर आपण टीचिंग रिलेटेड आप बिजनेस करते बहुत पॉजिटिव रोम खाद्य सम्बन्ध बिजनेस करेंगे आपण। किंतु से देखो सेकेंड हाउस केंग अच्छी, सेकेंड हाउस खाद्य स्थान जदि सेकेंड हाउस आप स्ट्रंग अच्छी, बृहस्पति स्ट्रंग अच्छी, बुध सहित एसोसिएट अच्छी बहुत भल रहा खाद्य सम्बन्ध बिजनेस करूँ, बिजनेस रे बहुत भल ग्रोथ आपर, बिजनेस रे जहाँ भी इनभेस्ट करेंगे बहुत भल आपे बहुत भल रिकवरी आपको मिल पार। जड़े कला जोड़ सहित कथा, हेलो हेलो सर, गुड मॉर्निंग सर।
ଆଜ୍ଞା ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ? ହଁ ସାର୍ ମୁଁ ଜଗତସିଂହପୁର କହୁଛି, ସେ ପୁଅ ବିଷୟରେ ଜାଣିଥାନ୍ତି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅର ଜନ୍ମ ତାରିଖ ହଉଛି 8/8/2004 ଜଗତସିଂହପୁର ହସ୍ପିଟାଲ ହେଇଥିଲା। 8 ଅଗଷ୍ଟ 2004 ସମୟ କୁହନ୍ତୁ। ସମୟ ହଉଛି 8:15। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଜଗତସିଂହପୁର ହଉଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ସାର ପୁଅ ପ୍ଲସ ଟୁ ସାଇନ୍ସ ସେକେଣ୍ଡ ଇୟର ପଢୁଛି। ଆଚ୍ଛା। ଏବଂ ସେ କହୁଛି ଯେ ମୁଁ ମେଡିକାଲ ଯିବି। ମେଡିକାଲରେ ପଢିବାକୁ ଚାହୁଁଛନ୍ତି? ଆଚ୍ଛା। ହଁ ତେଣୁ ତାର ଫ୍ୟୁଚର ଆଉ ତାର କଣ ପାଠପଢାର ଇଏ ଏଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ସବୁ ଠିକ ଅଛି? ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ଉପରେ, ଯେହେତୁ ସର୍ଭିସର କାରକ ରହ ଶନି ଫିଫ୍ଥ ହାଉସର ପୋଷଣ ନେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ ଯୋଗ ଆପଣଙ୍କ ଜାତକରେ ଅଛି, ଅଧିକା ପରିଶ୍ରମ କରୁଛି ପିଲା ଲାଇଫ୍ରେ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ମଧ୍ୟ ବର୍ତ୍ତମାନ ସମୟରେ ଯାହା ବି ଏଫର୍ଟ ରଖୁଛି, ଯାହା ବି ଇଚ୍ଛା ରଖୁଛି ମେଡ଼ିକାଲ ଫିଲ୍ଡରେ ଯିବା ପାଇଁ, ମେଡ଼ିକାଲ ଏକ୍ଜାମ୍ ଲେଖିବା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍କୁ ଫେସ୍ କରିବା ପାଇଁ ବହୁତ ପଜିଟିଭ୍ ଅଛି। ମେଡ଼ିକାଲ ଫିଲ୍ଡରେ ଆପଣ ଯାଆନ୍ତୁ, ମେଡ଼ିକାଲ ଫିଲ୍ଡରେ ଆପଣ ସକ୍ସେସ୍ ପାଇପାରିବେ, କାହିଁକିନା 6th ହାଉସର ଲର୍ଡ ଚନ୍ଦ୍ର 4th ହାଉସରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ମାନସିକ ସ୍ଥିତି, ପଜିଟିଭ୍ ରହୁଛି, କନ୍ସେନ୍ଟ୍ରେଟ୍ ମଧ୍ୟ ପ୍ରପର୍ଲି କରିପାରୁଛନ୍ତି ପଢ଼ାପଢ଼ିରେ। ଆପଣ ବର୍ତ୍ତମାନ ସମୟ ଯଦି ଦେଖିବା, ମଙ୍ଗଳରେ ଶନି ଚାଲିଛି, ବହୁତ ଭଲ ସମୟ ଆଗକୁ ଆସୁଛି ଆପଣଙ୍କର ପଢ଼ିବା ପାଇଁ। 23 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଏଜୁକେସନ୍ ସେକ୍ଟରରେ, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ ବର୍ତ୍ତମାନ ସମୟରେ, ଯେହେତୁ ମଙ୍ଗଳ ଦଶା ଚାଲିଛି ଆପଣଙ୍କର। ମଙ୍ଗଳ ଆପଣ ଜାତକରେ ଯେହେତୁ 10th ହାଉସର ଲର୍ଡ, 7th ହାଉସରେ ମଙ୍ଗଳ ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଯେହେତୁ ମେଡ଼ିକାଲ ଫିଲ୍ଡ ପାଇଁ ଆପଣ ଯିବାକୁ ଚାହୁଁଛନ୍ତି, 6th ହାଉସ ଷ୍ଟ୍ରଙ୍ଗ ଅଛି 6th ହାଉସରେ। ବିଶେଷ କରି ଆପଣଙ୍କର ସୂର୍ଯ୍ୟର ପୋଜିସନ୍ ହେଉଛି, ବିଶେଷ କରି ଯାଆନ୍ତୁ ମେଡ଼ିକାଲ ଫିଲ୍ଡ ପାଇଁ, ଆପଣ ପ୍ରିପେୟାର ହୁଅନ୍ତୁ, ସକ୍ସେସ୍ ହୋଇପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ 2022 ମେ ପରେ ପରେ। ଅଧିକ ଆଉ ବହୁତ ପଜିଟିଭ୍ ରହୁଛି ଆପଣଙ୍କୁ ଏଜୁକେସନ୍ରେ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବାକୁ ଚାହୁଁଛନ୍ତି ଆପଣ ସକ୍ସେସ୍ ହୋଇପାରିବେ। ଏଜୁକେସନ୍ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ଯାହା ବି ରଖୁଛନ୍ତି ଟିଚର୍ ମେଡ଼ିକାଲକୁ ନେଇକି ପାଇପାରିବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ ମୁଁ ପାରାଦୀପରୁ କହୁଥିଲି। ଆଜ୍ଞା ନିଶ୍ଚୟ ଟିକେ ଦେହ ପା ଟିକେ ଭଲ ରହନ୍ତୁ, ତା ବିଷୟରେ କୁହନ୍ତୁ। କୁହନ୍ତୁ ଜନ୍ମ ତାରିଖ। ହ୍ୟାଲୋ ସାର୍ ନମସ୍କାର। ନମସ୍କାର ସାର, ମିଶେଷର ଜନ୍ମ ହଉଛି July 30, 1984। 30 July 1984 ସମୟ କୁହନ୍ତୁ। ଜନ୍ମ ସମୟ 8:30 ଦିନ। ସକାଳ 8:30 8:30 12:30 ଦିନ। ଆଚ୍ଛା 12:30 ଜନ୍ମସ୍ଥାନ କୁହନ୍ତୁ। ହ୍ୟାଲୋ ସର୍ଭିସ କରୁଛନ୍ତି ବର୍ତ୍ତମାନ? ଆଚ୍ଛା କଣ ଆପଣଙ୍କର ପଢାପଢି କରୁଛନ୍ତି ସର୍ଭିସ ପାଇଁ? ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରସ୍କ ଉପରେ, ଯେହେତୁ 10th ହାଉସର ପୋଷଣ ହେଉଛି, ସୂର୍ଯ୍ୟ ସହିତ ଯୁକ୍ତ ରହୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଘରସ୍କ, ନେଗେଟିଭ୍ ରହୁଛି ଶନି ମଙ୍ଗଳର କଞ୍ଜକ୍ସନ୍ ଲଗ୍ନରେ ରହୁଛି, ଅଧିକା ନେଗେଟିଭ୍ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ଲଗ୍ନାଧିପତି ଶୁକ୍ର ଉପରେ ରହୁଛି, ସେଥିପାଇଁ ସମୟ ସମୟରେ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା, ଚନ୍ଦ୍ରରେ ଶୁକ୍ର ଚାଲିଛି, ଚନ୍ଦ୍ର ଆପଣଙ୍କ ଘରସ୍କ ଉପରେ, ଯେହେତୁ 10th ହାଉସ ଲର୍ଡ ଆପଣଙ୍କ ଜାତକରେ, 11th ହାଉସରେ ପୋଷଣ ନେଉଛି, ଆପଣଙ୍କ ରାଶି ସିଂହ ରାଶି ରହୁଛି, ମଘା ନକ୍ଷତ୍ର ସିଂହ ରାଶି ଆପଣଙ୍କର, 10/5 ସିଂହ ରାଶିର ଲର୍ଡ ସୂର୍ଯ୍ୟ ଆପଣଙ୍କ ଘରସ୍କ ଉପରେ, ଯେହେତୁ 10th ହାଉସରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି ହେଲ୍ଥ ପାଇଁ, ଶନି ସୂର୍ଯ୍ୟର ଆପଣଙ୍କ ଦୃଷ୍ଟି ରହୁଛି ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆକସ୍ମିକ ଭାବରେ ଆସିଯାଉଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବହୁତ ଭଲ ସମୟ ଆପଣଙ୍କୁ ଆସିବ 2022 ଏପ୍ରିଲ ପରେ ପରେ, 4 ଏପ୍ରିଲ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଆପଣଙ୍କ ହେଲ୍ଥ ରହିବ, ଯାହା ବି ହେଲ୍ଥକୁ ନେଇକି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି।
ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷାନ ନବହଂସିତୁଷ୍ଣା ରୁଷ୍ଟା ତୁକାମାନ ସକଲା ନଭିଷ୍ଟାନ ତୋମାଶ୍ରିତାନାମ ନବିପନ୍ନରାଣାମ ତୋମାଶ୍ରିତା ହ୍ୟା ଶ୍ରୟତାଂ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟାଧ୍ୟାୟୀରେ ବହୁତ ଭଲ ହେଲ୍ଥ ରହିବ, ଆପଣଙ୍କର ବହୁତ ଭଲ ଫ୍ୟୁଚର ରହିବ। ଆପଣଙ୍କର ହେଲ୍ଥ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡ ଆଉ ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ବହୁତ ଭଲ ହେଲ୍ଥ ଅଛି ଆପଣଙ୍କର, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର। ଆଉ ଜଣେ କଲେ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ଆଉ ଥରେ କୁହନ୍ତୁ। 9/7/1963। 9 July 1963। ସମୟ କୁହନ୍ତୁ। ସକାଳେ 6:05। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ, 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 ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣ ଦେଇଛନ୍ତି, ଆପଣଙ୍କ ଡାଟା ଦେଇଛନ୍ତି, ଦେଖିବା ଆପଣଙ୍କ ହରୋସ୍କୋପ, ଆପଣଙ୍କ ଲଗ୍ନ, କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପରେ ଯେହେତୁ 7th ହାଉସ୍ ପୋଜିସନ୍ ହେଉଛି, ଶନିଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଶନିଚନ୍ଦ୍ର କଞ୍ଜକ୍ସନ୍ ବିଷଯୋଗକୁ କ୍ରିଏଟ୍ କରୁଛି। ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବଡି ପେନ୍, ଥଣ୍ଡା ରିଲେଟେଡ୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ମାନସିକ ଅସ୍ଥିରତା ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ମନ ଭିତରେ ଶୀଘ୍ରତା ଆସିଯାଉଛି, ମନ ଭିତରେ ହରିନେସ୍ ଆସିଯାଉଛି। ଡିସିସନ୍ ନେଗେଟିଭ୍ ନେଇଯାଉଛନ୍ତି ଆପଣ, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହେଇଯାଉଛି। ଫିନାନ୍ସିଆଲ ଲସ୍ ଆପଣଙ୍କୁ ହେଇଯାଉଛି। ମେଣ୍ଟାଲି ଷ୍ଟ୍ରେସ୍ ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଯାହା ବି ଆପଣ କର୍ମକ୍ଷେତ୍ର କରୁଛନ୍ତି, କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଅଧିକ ଚିନ୍ତା ଆସିଯାଉଛି ଆପଣଙ୍କୁ ପ୍ରତ୍ୟେକ ସମୟରେ। ଯାହା ବି ଆପଣ କର୍ମ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ପରିଶ୍ରମ ରେଜଲ୍ଟ ବହୁତ କମ୍ ଆକାରରେ ମିଳୁଛି ଆପଣଙ୍କୁ। ଯେହେତୁ ବୃହସ୍ପତି ଆପଣ ଜାତକରେ ଭାଗ୍ୟସ୍ଥାନ ପୋଜିସନ୍ ନେଉଛି, ବହୁତ ସ୍ୱାଭିମାନୀ ଅଛନ୍ତି, ଅଧିକା ଅନିଷ୍ଟ ଅଛନ୍ତି ଆପଣ, ସହଜରେ ଅନ୍ୟକୁ ବିଶ୍ୱାସ କରୁଛନ୍ତି, ଅଧିକା ଆପଣଙ୍କ ସିକ୍ରେଟ୍ ଲିକ୍ ହେଉଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନିଅନ୍ତୁ। ଫ୍ୟୁଚର ପାଇଁ ଆପଣ ଯାହା ବି ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫେର୍ ନିଅନ୍ତୁ। ଆପଣଙ୍କ ଫିନାନ୍ସିଆଲ ଗ୍ରୋଥ, ଆପଣଙ୍କ ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ମାନସିକ ଅସ୍ଥିରତା ଅଧିକ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ। ଯାହା ବି ଡିସିସନ୍ ନେଉଛନ୍ତି ପ୍ରପର୍ଲି ଆପଣ ନେଇପାରିବେ, ଯାହା ବି କରିବାକୁ ଚାହୁଁଛନ୍ତି ଲାଇଫ୍ରେ ପ୍ରପର୍ଲି କରିପାରିବେ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା କୁହନ୍ତୁ। ଗଞ୍ଜାମ ଏରିଆ ଆସ୍କାରୁ କହୁଥିଲି ଆଜ୍ଞା। କୁହନ୍ତୁ ଆଜ୍ଞା, କା ବିଷୟ ଜାଣିବେ ଆପଣ? ମୋ ନିଜ ବିଷୟରେ ଜାଣିବେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ? 29 October 29 October। 29 ତାରିଖ ଆଜ୍ଞା, ମସିଆ କୁହନ୍ତୁ। 29 ଅକ୍ଟୋବର। ହ୍ୟାଲୋ ଆଜ୍ଞା, ମସିଆ କୁହନ୍ତୁ ଆପଣଙ୍କର। 29 ଅକ୍ଟୋବର କେତେ ମସିଆ କୁହନ୍ତୁ? 80। ଆଚ୍ଛା, 1980 ମସିଆ ଅକ୍ଟୋବର ମାସ 29 ତାରିଖ। ସମୟ କୁହନ୍ତୁ, ଜନ୍ମ ସମୟ? 5:45। ସକାଳ କି ସନ୍ଧ୍ୟା? ସନ୍ଧ୍ୟା। ଜନ୍ମସ୍ଥାନ କୁହନ୍ତୁ? ଜଗମୋହନ ଆସ୍କେ ପାଖେ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମତେ ପ୍ରାୟତଃ ଏବେ ଦେହ ସୁସ୍ଥ ରହୁନି। ଆଚ୍ଛା, ଯାହା ଆଦାୟ କଲେ ବି ଖର୍ଚ୍ଚ ବେଶୀ ହେଉଛି। ଆଚ୍ଛା, ମନ ସବୁବେଳେ ଅଶାନ୍ତି ରହୁଛି, ଅସ୍ଥିର ଭାବରେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ, ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ 8th ହାଉସ୍ରେ ପୋଜିସନ୍ ହେଉଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି। ଶନି ଯେହେତୁ ଆପଣଙ୍କ କର୍ମାଧିପତି, 11th ହାଉସ୍ର ଲର୍ଡ଼, ଆୟସ୍ଥାନ ଲର୍ଡ଼, ଯାହା ବି ଇନକମ୍ କରୁଛନ୍ତି ଆପଣ, ଶନି ଆପଣଙ୍କ ଜାତକରେ ଯେହେତୁ ଲଗ୍ନାଧିପତିକୁ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହୁଛି। ଆପଣଙ୍କ ରାଶି ରହୁଛି ଯେହେତୁ ମିଥୁନ ରାଶି ରହୁଛି ଆପଣଙ୍କର ପୁନର୍ବର୍ଷ ନକ୍ଷତ୍ର ମିଥୁନ ରାଶି 7/3। ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପରେ 7th ହାଉସ୍ରେ ପୋଜିସନ୍ ହେଉଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଅଛି, ଅସ୍ତ ରହୁଛି ବୁଧ, ସେଥିପାଇଁ ଯାହା ବି ଡିସିସନ୍ ହେଉଛନ୍ତି ଆପଣଙ୍କୁ ଲାଇଫ୍ରେ ନେଗେଟିଭ୍ ହେଇଯାଉଛି, ଶୀଘ୍ରତା ଅଧିକ ଆସିଯାଉଛି ଆପଣଙ୍କୁ।
शीघ्र ताकू नेगेटिव डिसीजन नहीं जाउछंती हेल्थ को लेकिन किसी ना कि समस्या लगिक रोचे आपन को कहीं हेल्थ र कारक ग्रह बृहस्पति शनि सहित युक्त अच्छी शनि बृहस्पति शुक्र कंजक्शन होती अधिक सकल कर प्रत्येक कार्यपाई जहाँ भी पाया चाहती ठीक समय अधिक विलंब आपको रोच प्रत्येक कार्य वर्तमान समय जहाँ भी चली हेल्थ को लेकिन समस्या आग को बहुत भल रहा 20 मार्च 2022 पर बहुत भल समय हेल्थ को लेकिन जहाँ भी चाहते रिक्वायरमेंट रखुंट पाइबापी प्रपर्ली पाइपर 20 मार्च 2022 पर आपको मिल पार कि वर्तमान समय गोटे चंडी पूजा करूँ आप वर्तमान समय सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादेन भविष्यति न संचय ए मंत्र को संपूर्ण संपूर्ण करूँ सप्तशती चंडी बहुत भल रहा स्ट्रगल करम करेंगे बहुत भल फ्यूचर अच्छे आपं गोटे प्रतिकार करूँ हेल्थ फ्यूचर पर राइट हैंड इंडेक्स फिंगर येलो सफेर पिंतु आपंक हेल्थ बहुत भल रहा चाहती लाइफ प्रॉपर्ली पाइपर आप तो दस बंधु वर्तमान समय ही गोटे ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करपर बहुत प्रश्न आहुत समय बिजनेस करने को मन भितर स्ट्रंग कल आसनेस कले बहुत भल सक्से पारे कि कन्फ्यूजन क्रिएट हो विशेषकर कौन बिजनेस कले आप उत्तरोत्तर उन्नति करेंगे बहुत भल हाइट आप बिजनेस पारे कि जापार ना देखते इनिशियली आप जातक कौन जग रोच बिजनेस केग जग बनुच्छे विशेषकर देखो बिजनेस हाउस सेभेन्थ हाउस केंग अच्छी बिजनेस काराग्रह बुध केंग अच्छी कहीं बुध जदि स्ट्रंग अच्छी मार्केटिंग स्किल आपण बहुत पॉजिटिव रहा भी बिजनेस करेंगे जहाँ भी प्रडक्ट को लेकिन आपड़ बिजनेस करेंगे क्लाएंट पाखे बहुत भल रहा जहाँ भी आपड़ करा चाहते जहाँ भी मोटेट करा चाहते बहुत भल मोटेसन आपं र जब भी क्लाएंट को आपंकर डिलिंग्स करेंगे बहुत पॉजिटिव रोक बिजनेस रे उत्तरोत्तर उन्नति आपण करेंगे किंतु देखते जातक जदि बुध स्ट्रंग अच्छी बिजनेस आपड़ स्टेप निध जब नेगेटिव अच्छी बिजनेस आपड़ करूँ ना कहीं बिजनेस नेगेटिव होलींगस प्रपर्ली करेंगे ना किसी ना कि इश्यू समस्या क्रिएट हम आपन को आउ जड़े कला जोड़ सहित कथा हेलो हेलो आज्ञा कहतु क्या विषय जानवे जन्म तारीख समय हेलो आज्ञा समय कहतु जन्म समय लग्नाधिपति चंद्र आप फिफ्थ हाउस पोजिशन रोचे आप राशि रोचे बिछा राशि अनुराधा नक्षत्र बिछा राशि रोचे आप 17/8 किंतु वर्तमान समय मैरेज पर आप प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड शनि विलंबर काराग्रह शनि आप जातक जीतु फिफ्थ हाउस लग्नाधिपति सहित कंजक्शन करुच्चे शनि चंद्र कंजक्शन होषजोग क्रिएट करातक नेगेटिव रोच मैरेज लाइफ वर्तमान समय मैरेज पर आप प्रश्न रोचे देखा वर्तमान समय नेगेटिव अच्छी केतुरे शनि चलती आपन को बहुत भल समय आसो आप मेरेज देखूँ आपन को बहुत भल समय आस 2022 जनवरी पर 4 जनवरी 2022 पर मेरेजर जुग रोचे कि मेरेज लाइफ किसी ना कि मतभेद किसी ना कि मानसिक अस्थिरता एवं मेरेज लाइफ किसी ना कि नेगेट इश्यू आपको लगिक रहा सेभेन्थ हाउस लॉर्ड शनि चंद्र सहित कंजक्शन करुच्चे हेल्थ को लेकिन किसी ना कि समस्या आसी जाऊँगी अधिक कन्फ्यूजन आसी जाऊँगी आपन को जहाँ भी डिसीजन नौते लाइफ देखिए डिसीजन नियंतु कहीं आप द्वारा किसी ना कि नेगेटिव डिसीजन नहीं जीवार संभावना अधिक रोचे से राइट हैंड लिटिल फिंगर गोटे मून स्टोन पिंधतु मानसिक स्थिरता मैरेज पर जेहेतु सेभेन्थ हाउस शनि प्रभाव रोचे विलंबर काराग्रह शनि जेहेतु प्रभाव रखुच्छे सेभेन्थ हाउस मैरेज अहेतुक विलंब हमार संभावना रोचे जहाँ भी आप मैरेज प्रपोजाल करा चाहते आप देखा चाहते आपण को शेष मुहूर्त
ଭାଙ୍ଗି ଯିବାର ଚାନ୍ସ ଅଧିକ ରହୁଛି। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ରତିକାର କରନ୍ତୁ। ବର୍ତ୍ତମାନ ସମୟରେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହୀ ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶିଳକୁଲୁତ ଭବାବ ଏ ମନ୍ତ୍ରକୁ ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ କରନ୍ତୁ। ବହୁତ ଶୀଘ୍ର ମ୍ୟାରେଜ୍ ହେବ। ଯାହା ବି ମ୍ୟାରେଜ୍ ଟାଇପ୍ରେ ଇସ୍ୟୁ ରହୁଛି, ବହୁତ ପଜିଟିଭ୍ ରହିବ ଆପଣଙ୍କ ଫ୍ୟୁଚର। ଆଉ ଜଣେ କଲେଜ ଜଣିଛନ୍ତି ରାୟଗଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ। ଆଜ୍ଞା, ମୋ ଭବିଷ୍ୟତ ବିଷୟରେ ଜାଣିବା ଚାହେଁ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 7/8/1985। 7/8/1985। ସମୟ କୁହନ୍ତୁ ଆଜ୍ଞା। 8ଟା ଆଜ୍ଞା। ଦିନ କି ରାତି? ସକାଳ 8ଟା। ଆଚ୍ଛା, ରାଇଟ୍ 8ଟା କହୁଛନ୍ତି? ଆଜ୍ଞା ଠିକ। 8ଟା କି 8ଟା କେତେ ମିନିଟ୍ ରହୁଛି? 8ଟା କେତେ ମିନିଟ୍? 8ଟା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କେସିଂପୁର ଆଜ୍ଞା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? 8ଟା ଠିକ ଅଛି ଆଜ୍ଞା। 8ଟା ଆପଣଙ୍କର ଜନ୍ମ ସମୟ ପ୍ରାତଃ ସମୟରେ, କିନ୍ତୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ବର୍ତ୍ତମାନ? ଆଜ୍ଞା, ଭବିଷ୍ୟତ ବିଷୟରେ ଟିକେ ଜାଣିବା। ଭବିଷ୍ୟତ ଆଜ୍ଞା ଲମ୍ବା ଅଛି, କ'ଣ ବିଶେଷ କରି ଜାଣିବେ ଆପଣ? ପଢାପଢି କରୁଛନ୍ତି ବର୍ତ୍ତମାନ ଆପଣ? ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ କ୍ଲିଅରଲି। ହ୍ୟାଲୋ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ବିଜନେସ୍ କରିବା ପାଇଁ ଚାହୁଁଛି କ'ଣ ମାନେ? ଆଚ୍ଛା ଆଚ୍ଛା, ଠିକ ଅଛି। ଗାଁ ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ 12th ହାଉସ୍ରେ ପ୍ରସନ୍ନ ହେଉଛି। ସୂର୍ଯ୍ୟ ବୁଧ ମଙ୍ଗଳର କଞ୍ଜକ୍ସନ୍ ହେଉଛି। ଆପଣଙ୍କ ପ୍ରଶ୍ନ ହେଉଛି, ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦେଖିବା ବିଜନେସ୍ର ହାଉସ୍ 7th ହାଉସ୍। 7th ହାଉସ୍ର ଲର୍ଡ଼ ଶନି କେତୁ ସହିତ ଯୁକ୍ତ ଅଛି। ଡିଟାଚମେଣ୍ଟର କାରାଗ୍ରହ କେତୁ ଶନି ସହିତ କଞ୍ଜକ୍ସନ୍ କରୁଛି। ନେଗେଟିଭ୍ ରହିବ, ବିଜନେସ୍ ଆପଣ କରନ୍ତୁ ନାହିଁ, ବିଜନେସ୍ରେ ଅଧିକା ଲସ୍ ହୋଇଯିବ ଆପଣଙ୍କୁ। କାହିଁକିନା ବିଜନେସ୍ର କାରାଗ୍ରହ ମଧ୍ୟ ବୁଧ ଆପଣଙ୍କ ଜାତକରେ 12th ହାଉସ୍ରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି। ବୁଧ ଅସ୍ତ ରହୁଛି ବିଜନେସ୍ର କାରାଗ୍ରହ, କମର୍ସର କାରାଗ୍ରହ ଯେହେତୁ ଅସ୍ତ ରହୁଛି। 7th ହାଉସ୍ର ଲର୍ଡ ଶନି କେତୁ ସହିତ କଞ୍ଜକ୍ସନ୍ କରୁଛି ଏବଂ ମାନସିକ ସ୍ଥିରତାର ଗ୍ରହ ଚନ୍ଦ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି। ଚନ୍ଦ୍ରଗ୍ରହଣ ଯୋଗ ରହୁଛି ଆପଣଙ୍କୁ। ବିଜନେସ୍ ଲାଇଫ୍ରେ କେବେ ବି କରିବେ ନାହିଁ, କାହିଁକିନା ଯଦି ବିଜନେସ୍ ଆପଣ କରୁଛନ୍ତି ହେଭି ଲସ୍ ହୋଇଯିବାର ସମ୍ଭାବନା ଅଧିକ ରହିବ। ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ଆପଣଙ୍କ ମେଷ ରାଶି ରହୁଛି 1/1, ସେଥିପାଇଁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଯୋଗୁଁ ବହୁତ ସମୟରେ ଆପଣ ଡିସିସନ୍ ହୋଇଯାଉଛନ୍ତି, ନେଗେଟିଭ୍ ହୋଇଯାଉଛି ଆପଣଙ୍କ ପାଇଁ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି ପ୍ରପର୍ଲି ଆପଣ ନେଇପାରିବେ ଏବଂ ଯାହା ବି କରିବାକୁ ଚାହୁଁଛନ୍ତି ଆପଣ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ, ଯାହା ବି କରିବାକୁ ଚାହୁଁଛନ୍ତି ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍ରେ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବିଜନେସ୍ରେ କ'ଣ ଯୋଗ ରହୁଛି। ବିଜନେସ୍ରେ କରିବା ପାଇଁ ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ବିଜନେସ୍ କରିବା ପାଇଁ ଆପଣଙ୍କ ଇଚ୍ଛା ରହୁଛି, କିନ୍ତୁ ଦେଖନ୍ତୁ ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଜାତକରେ ଯୋଗ ନାହିଁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ବିଜନେସ୍ରେ ହେଭି ଲସ୍ ଆପଣଙ୍କୁ ହୋଇଯିବ। ସେଥିପାଇଁ ଦେଖନ୍ତୁ ମାନସିକ ସ୍ଥିରତା ଗ୍ରହ ଚନ୍ଦ୍ର କନ୍ସେଣ୍ଟ୍ରେସନ୍ କେତେ ରହୁଛି ଦେଖନ୍ତୁ। କନ୍ସେଣ୍ଟ୍ରେସନ୍ କାରାଗ୍ରହ ଚନ୍ଦ୍ର ଯଦି ନେଗେଟିଭ୍ ଅଛି, ତାହେଲେ ବିଜନେସ୍ରେ ଫାର୍ଷ୍ଟ ଷ୍ଟେପ୍ ଆପଣ କରନ୍ତୁ ନାହିଁ। ବିଜନେସ୍ର କାରାଗ୍ରହ ବୁଧ ଯଦି ଅସ୍ତ ଅଛି, ବକ୍ରି ଅଛି, ବିଜନେସ୍ର ସେକେଣ୍ଡ ଷ୍ଟେପ୍ ଆପଣ କରନ୍ତୁ ନାହିଁ। ଯେହେତୁ ଆପଣଙ୍କ ଜାତକରେ ଦେଖନ୍ତୁ 7th ହାଉସ୍ରେ କେତେ ବେନିଫିକ୍ ଇନ୍ଫ୍ଲୁଏନ୍ସ ଅଛି, ଶୁଭଗ୍ରହଙ୍କର ପ୍ରଭାବ ଅଛି। ଯଦି ଶୁଭଗ୍ରହଙ୍କର ପ୍ରଭାବ ଅଛି, ତାହେଲେ ଆପଣ ବିଜନେସ୍ କରିପାରିବେ। ଯଦି ନେଗେଟିଭ୍ ପ୍ଲାନେଟ୍ର ପ୍ରଭାବ ରହୁଛି, ତାହେଲେ ଆପଣ ବିଜନେସ୍ କରନ୍ତୁ ନାହିଁ, ବିଜନେସ୍ରେ ଲସ୍ ହୋଇଯିବ। ଏଥିପାଇଁ ବିଶେଷ କରି ଦେଖନ୍ତୁ ଜାତକରେ କ'ଣ ଯୋଗ ରହୁଛି, ବିଶେଷ କରି ବିଜନେସ୍ କରିବେ କି ନାହିଁ ଦେଖନ୍ତୁ। ବିଶେଷ କରି ବିଜନେସ୍ କରିବା ଠିକ୍ ରହିବ କି ଜବ୍ରେ ଆପଣ ଫୋକସ୍ କରିବେ, ସେଥିପାଇଁ ଦେଖିଛି ଆପଣ ଡିସିସନ୍ ନିଅନ୍ତୁ। 7th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ବିଜନେସ୍ ପାଇଁ, 10th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି ସର୍ଭିସ୍ ପାଇଁ। ଯାହା ବି ଆପଣ ଷ୍ଟ୍ରଙ୍ଗ୍ ରହୁଛି ସେହି ହିସାବରେ ଆପଣ ଡିସିସନ୍ ନିଅନ୍ତୁ। ଯଦି 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି 7th ହାଉସ୍ ଅପେକ୍ଷା, ତାହେଲେ ଆପଣ ଜବ୍ରେ ଫୋକସ୍ କରନ୍ତୁ, ଜବ୍ ପାଇଁ ଟ୍ରାଏ କରନ୍ତୁ, ଜବ୍ ପାଇଁ ପରିଶ୍ରମ କରନ୍ତୁ, ଆପଣ ପାଇପାରିବେ। ଦେଖନ୍ତୁ କ'ଣ ସମୟ ଚାଲିଛି ଜବ୍ ପାଇଁ, ବିଜନେସ୍ ପାଇଁ ଫେଭରେବୁଲ୍ ଯଦି ସମୟ ଚାଲିଛି, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି, ଡିଜାଇନ୍ ରଖୁଛନ୍ତି, ଏଚିଭ୍ମେଣ୍ଟ ପାଇପାରିବେ ଆପଣ।
ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ବିଜନେସ୍ରେ ଅନ୍ୟ କିଛି ଯୋଗ ଉପରେ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।